ବନ୍ଧୁମାନେ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର ଅଠରରେ ଲାଗିବାକୁ ଯାଉଛି ଏବଂ ପିତୃପକ୍ଷର ଆରମ୍ଭ ମଧ୍ୟ ଏହି ଦିନଠାରୁ ହେବ ଏଥର ପିତୃପକ୍ଷର ଆରମ୍ଭରେ ଚନ୍ଦ୍ରଗ୍ରହଣ ଏବଂ ଶେଷରେ ସୂର୍ଯ୍ୟପରାଗ ହେବ ଯଦିଓ ଚନ୍ଦ୍ରଗ୍ରହଣ ଆଂଶିକ ଭାରତରେ ଦୃଶ୍ୟମାନ ହେବ ୟୁରୋପରେ ଅଧିକାଂଶ ଦେଶରେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ରୂପରେ ଦୃଶ୍ୟମାନ ହେବ ସନାତନ ଧର୍ମରେ ଚନ୍ଦ୍ରଗ୍ରହଣ ସମୟରେ ଶୁଭ କାର୍ଯ୍ୟ କରିବା ନିଷେଧ ଅଟେ ଏବଂ ପିତୃପୃକ୍ଷର ପ୍ରଥମ ଦିନରେ ଚନ୍ଦ୍ରଗ୍ରହଣ ଘଟିବାକୁ ଯାଉଛି ତ ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଏହି ଦିନ ପିତୃପୁରୁଷଙ୍କ ଶ୍ରାଦ୍ଧ କିମ୍ବା ତର୍ପଣ ପାଳନ କରାଯାଇ ପାରିବ କି ନାହିଁ ତ ଜ୍ୟୋତିଷଶାସ୍ତ୍ର ଅନୁସାରେ অঠার সেপ্টেম্বর আরম্ভ হচ্ছে পিতৃপক্ষ এবং বিশ্বাস করা যায় যে পিতৃপক্ষ সময়ের পিতৃপুষ মানে পৃথিবী নিজের পর ফে এবং সমস্ত পিতৃপুষ মানে অমাবাস পর্যন্ত এখানে ତେଣୁ ଏହି ଦିନ ଗୁଡ଼ିକରେ ଏପରି ଏପରି କୌଣସି ବି କାର୍ଯ୍ୟ କରନ୍ତୁ ନାହିଁ ଯାହା ଆପଣଙ୍କର ପିତୃପୁରୁଷଙ୍କୁ ଅସନ୍ତୁଷ୍ଟ କରିପାରେ ଏହି ଦିନମାନଙ୍କରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ତର୍ପଣ ଭକ୍ତି ସହିତ ସମ୍ପନ୍ନ କରିବା ଉଚିତ ଏହା କରିବା ଦ୍ୱାରା ପିତୃପୁରୁଷଙ୍କ ଦୋଷ ଦୂର ହୋଇଥାଏ ଏବଂ ଆପଣଙ୍କୁ ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ ତ ପିତୃପକ୍ଷ ସମୟରେ ଯଦି ଆପଣଙ୍କ ଦ୍ୱାରକୁ কেহি ব্যক্তি সাহায্য সা আসুছি কিংবা কোনোসি প্রাণী আসুছি তো আপনার তাকে কেবে খারাপ ব্যবহার দেখান্তু নাহি এবং তাকু যথোচিত সম্মান এবং খাদ্য দেবা দেওয়া ব্যবস্থা করতু তো বন্ধু মানে এথর জিউ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି ତାର ପ୍ରଭାବ ଆମର ବାର ଗୋଟି ରାଶି ଉପରେ ମଧ୍ୟ ପଡ଼ିବାକୁ ଯାଉଛି ଏଥିମଧ୍ୟରୁ ପାଞ୍ଚଟି ରାଶି ଏପରି ଅଛନ୍ତି ଯେଉଁମାନଙ୍କୁ ଏହାର ବିଶେଷ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି ତ ବନ୍ଧୁମାନେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ସେହି ପାଞ୍ଚ ଗୋଟି ରାଶି କେଉଁମାନେ ଅଟନ୍ତି ଯେଉଁ ପାଞ୍ଚ ଗୋଟି ରାଶିମାନଙ୍କ ଉପରେ ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି ଆମର ହିନ୍ଦୁ ଧର୍ମରେ ଗ୍ରହଣ କାଳକୁ ଶୁଭ ବୋଲି ମାନା ଯାଇନଥାଏ ଏହି ଚନ୍ଦ୍ରଗ୍ରହଣ ସମୟରେ ଲୋକମାନେ ଅନେକ ପ୍ରକାରର ସାବଧାନତା ଅବଲମ୍ବନ କରିଥାନ୍ତି ତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଭାଦ୍ରବ ପୂର୍ଣ୍ଣିମା ଦିନ ପଡ଼ିବାକୁ ଯାଉଛି ଚନ୍ଦ୍ରଗ୍ରହଣ ଅଠର ସେପ୍ଟେମ୍ବର ସକାଳ ଛଅଟା ଏଗାର ମିନିଟରୁ ଆରମ୍ଭ ହୋଇଯିବ ଏବଂ ସକାଳ ଦଶଟା ସତର ମିନିଟରେ ଚନ୍ଦ୍ରଗ୍ରହଣର ସମାପ୍ତି ହେବ ତ ବନ୍ଧୁମାନେ ଆପଣମାନେ ସମସ୍ତେ ଏହି ଦ୍ୱନ୍ଦରୁ ବାହାରିବା ଉଚିତ ଯେ ଭାରତରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ନାହିଁ ତ ଏଥିପାଇଁ ଆମ ଭାରତରେ ସୂତକ କାଳ ମଧ୍ୟ ମାନ୍ୟ ହେବ ନାହିଁ ମାତ୍ର ଏହି ଚନ୍ଦ୍ରଗ୍ରହଣ ଭାରତରେ ଦେଖା ନ ଦେଲେ ମଧ୍ୟ ରାଶିଚକ୍ର ଉପରେ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ନିଶ୍ଚିତ ରୂପରେ ପଡ଼ିବ ଗ୍ରହମାନଙ୍କର ସ୍ଥିତିରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି ବିଶେଷ କରି ଚନ୍ଦ୍ରଗ୍ରହଣର ପ୍ରଭାବ ପାଞ୍ଚ କୋଟି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି ଯାହାଦ୍ୱାରା ଏମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି ବନ୍ଧୁମାନେ ଏହି ପାଞ୍ଚ ଗୋଟିଏ ରାଶି ମାନଙ୍କର ଦୁଃଖର ଦିନ ଏବେଠାରୁ ଶେଷ ହେଲା ଚନ୍ଦ୍ର ଗ୍ରହଣ ପରଠାରୁ ଏହି ପାଞ୍ଚ ଗୋଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ ତ ବନ୍ଧୁମାନେ ରାଶି ଚକ୍ର ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି ଏହି ଚନ୍ଦ୍ରଗ୍ରହଣ ପରଠାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ହାସଲ ହେବ ଆପଣଙ୍କର ଆଗାମୀ ସମୟ ସୁଖମୟ ହେବାକୁ ଯାଉଛି ବ୍ୟାପାର ବାଣିଜ୍ୟରେ ଧନଲାଭ ହେବାର ସମ୍ଭାବନା ବନୁଛି ଏହି ସମୟରେ ଆପଣଙ୍କର ଯାତ୍ରା ଲାଭଦାୟକ ହେବ ଆପଣଙ୍କୁ ଜୀବନରେ ଚାଲିଥିବା ସମସ୍ତ ପ୍ରକାରର ଦୁଃଖ ଏବଂ କଷ୍ଟର ଅନ୍ତ ହେବାକୁ ଯାଉଛି ଚାକିରୀ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ପରଠାରୁ ସମୟ ଅତ୍ୟନ୍ତ ଶୁଭ ରହିବ এই ৰাশি ৰক্তিশেষ মানৰ গৃহৰে খুচিৰ বৰ্ষা হব আপোন আপেম ক্ষেত্ৰৰে সফলতা লাভ কৰাৰ ମିଥୁନ ରାଶି ଏହି ଚନ୍ଦ୍ରଗ୍ରହଣ ପରଠାରୁ ଆପଣଙ୍କ ଜୀବନରେ ସଫଳତାର ସ୍ରୋତ ବହିବାକୁ ଯାଉଛି ଆପଣଙ୍କର ପ୍ରତ୍ୟେକ ଚେଷ୍ଟାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାକୁ ଯାଉଛି ଆପଣଙ୍କ ଗୃହକୁ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବ ଏହି ଚନ୍ଦ୍ରଗ୍ରହଣ ପରଠାରୁ ଆପଣଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ହେବ ଯଦି ଆପଣ ବେରୋଜଗାର ଅଛନ୍ତି ତ ଆପଣଙ୍କୁ ଭଲ ଚାକିରି ମିଳିବାର ମଧ୍ୟ ଯୋଗ ବନୁଅଛି ନୂତନ କାର୍ଯ୍ୟରେ ଆସୁଥିବା ସମସ୍ତ ବାଧାବିଘ୍ନର ନାଶ ହେବାକୁ ଯାଉଛି ସାମାଜିକ କାର୍ଯ୍ୟକଳାପରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଜୀବନର ପ୍ରତ୍ୟେକ ଅସୁବିଧା ଆପଣଙ୍କର ଦୂର ହୋଇଯିବ ଆପଣଙ୍କ ଦ୍ୱାରା ଯଦି କାହାକୁ କିଛି ଧନ ଦିଆଯାଇଛି ଏବଂ ତାହା ଆପଣଙ୍କୁ ମିଳିପାରୁନଥିଲା ତେବେ ତାହା ମିଳିବାର ମଧ୍ୟ ଯୋଗ ଦେଖାଯାଉଅଛି ଗୃହରେ ସୁଖ ଶାନ୍ତି ଏବଂ ଆନନ୍ଦର ଲହରେ ଲାଗି ରହିବ ଧନ ରୋଜଗାର କରିବାର ନୂଆ ନୂଆ ରାସ୍ତା ଆପଣଙ୍କ ପାଇଁ ଖୋଲିବାକୁ ଯାଉଛି ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ଛା ରାଶି ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବନିବାକୁ ଯାଉଛି ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତ ହେବାର ଯୋଗ ଖୋଲିବାକୁ ଯାଉଛି ଆପଣଙ୍କର ଆର୍ଥିକ ସଙ୍କଟ ଏବଂ ସମସ୍ତ ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିବ ଆପଣଙ୍କ ଜୀବନରେ ଏହି ଚନ୍ଦ୍ର ଗ୍ରହଣ ପରଠାରୁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ ଆପଣ ଦିନ ରାତି ପରିଶ୍ରମ କରି ଉନ୍ନତି କରିବେ ଏବଂ ଏହା ସହିତ ଏକ ନୂତନ ପରିଚୟ ମଧ୍ୟ ସୃଷ୍ଟି କରିବେ ଆପଣମାନେ ମହତ୍ଵପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳତା ପ୍ରାପ୍ତି କରିବେ ଆଗାମୀ ସମୟରେ ଆପଣଙ୍କର ଭାଗ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବାକୁ ଲାଗିବ ଏବଂ ଏହି ଚନ୍ଦ୍ରଗ୍ରହଣ ପରଠାରୁ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ ଆପଣଙ୍କ ପାଇଁ ଧନ ରୋଜଗାରର ନୂତନ ରାସ୍ତା ସବୁ ଖୋଲିବାକୁ ଲାଗିବ ଅଚାନକ ଭାବରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ସୃଷ୍ଟି ହେଉଛି ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ଧନୁ ରାଶି ଆପଣଙ୍କ ଗୃହରେ ଏହି ଚନ୍ଦ୍ର ଗ୍ରହଣ ପରଠାରୁ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବାକୁ ଯାଉଛି ଯାହାଫଳରେ ଆପଣମାନଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ବଢ଼ିଯିବ ଆପଣମାନଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପାଇବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି ଚାକିରୀ କ୍ଷେତ୍ରରେ ଉନ୍ନତିର କୌଣସି ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ ଧନର ଅପାର ବୃଦ୍ଧି ହେବାର ସମ୍ଭାବନା ଅଛି ଏବଂ ଚାକିରିରେ ପଦୋନ୍ନତି ହେବାର ଯୋଗ ମଧ୍ୟ ସୃଷ୍ଟି ହେଉଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ଚନ୍ଦ୍ରଗ୍ରହଣ ପରଠାରୁ ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ଖୁସି ଆସିବାକୁ ଯାଉଛି ଆପଣ ଅତି କଠିନରୁ କଠିନ କାମକୁ ମଧ୍ୟ ସହଜରେ ଶେଷ କରି ଆଗକୁ ବଢ଼ି ଚାଲିବେ ଯଦି ଆପଣଙ୍କର କିଛି କୋର୍ଟ କଚେରୀ ମାମଲା ରହିଛି ତେବେ ତାହା ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି ଏହି ଚନ୍ଦ୍ରଗ୍ରହଣ ପରଠାରୁ ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅହେତୁକ ଧନ ଲାଭ ହେବାର ସମ୍ଭାବନା ସୃଷ୍ଟି ହେଉଛି ଆପଣଙ୍କର ସଫଳତାକୁ ଦେଖି ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପ୍ରତି ଅତ୍ୟଧିକ ଉଗ୍ର ହୋଇପଡ଼ିବେ ଏବଂ ଆପଣଙ୍କର କ୍ଷତି ସାଧନ କରିବାର ବାଟ ଖୋଜିବେ ଏବଂ ସେଥିପାଇଁ ଅନେକ ଚେଷ୍ଟା ମଧ୍ୟ କରିପାରନ୍ତି ମାତ୍ର ଆପଣଙ୍କୁ ସେଥିପାଇଁ ଡରିବାର କୌଣସି ଆବଶ୍ୟକତା ନାହିଁ କାରଣ ଆପଣଙ୍କର ଏହି ଶତ୍ରୁମାନେ ସେମାନଙ୍କର ଚେଷ୍ଟାରେ ବିଫଳ ହେବେ ସେମାନେ କଦାପି ବି ସଫଳ ହୋଇପାରିବେ ନାହିଁ ଶିକ୍ଷାର୍ଥୀମାନଙ୍କୁ ଅତି ଶୀଘ୍ର ନିଜର ଗୁରୁମାନ ଗୁରୁଜନମାନଙ୍କ ଠାରୁ କିଛି ବଡ଼ ଜିନିଷ ପ୍ରାପ୍ତ ହୋଇପାରେ ଏହା ସହିତ ପରୀକ୍ଷାରେ ସଫଳତାର ଯୋଗ ମଧ୍ୟ ବନୁଅଛି ଘର ପରିବାରରେ ଆପଣଙ୍କୁ ଆପଣଙ୍କର ପତ୍ନୀଙ୍କର ସହଯୋଗ ସବୁଠାରୁ ଅଧିକ ପ୍ରାପ୍ତ ହେବ ଏବଂ ସୁଖ ଦୁଃଖରେ ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କର ସାଥୀ ହୋଇ ସବୁ ଦୁଃଖ କଷ୍ଟରେ ସାଥ ଦେବେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କର ଏବଂ ଆପଣଙ୍କର ପରିବାର ଉପରେ ବନି ରହିବ ତ ବନ୍ଧୁମାନେ ଏହି ଯେଉଁ ଚନ୍ଦ୍ର ଗ୍ରହଣ ଲାଗିବାକୁ ଯାଉଛି ଚନ୍ଦ୍ରଙ୍କ ସହିତ ସମ୍ବନ୍ଧିତ ଥିବା ରାଶି ମାନଙ୍କ ଉପରେ ମଧ୍ୟ ଏହାର ଦୁଷ୍ପ୍ରଭାବ ପଡ଼ିବ ଆମର ବାରଟି ଯାକ ରାଶି ମାନଙ୍କ ମଧ୍ୟରୁ ଯେଉଁ ରାଶିଗୁଡ଼ିକ ଚନ୍ଦ୍ରମାଙ୍କ ଦ୍ଵାରା ସମ୍ବନ୍ଧିତ ଅଟନ୍ତି ନବଗ୍ରହ ମାନଙ୍କର ଦୁଷ୍ପ୍ରଭାବ ସେହି ରାଶିମାନଙ୍କ ଉପରେ ପଡ଼ିବ ତେବେ ରାଶି ଚକ୍ର ଏପରି ତିନୋଟି ରାଶି ରହିଛନ୍ତି ଯେଉଁମାନେ ଚନ୍ଦ୍ରମାଙ୍କ ଦ୍ଵାରା ସମ୍ବନ୍ଧିତ ଅଟନ୍ତି ଏବଂ ସେମାନଙ୍କ ଉପରେ ଏହି ଚନ୍ଦ୍ର ଗ୍ରହଣର ଦୁଷ୍ପ୍ରଭାବ ପଡିବାକୁ ଯାଉଛି ଏବଂ ସେମାନଙ୍କୁ ସାବଧାନତା ଅବଲମ୍ବନ କରିବାର ଅଛି ତ ଏହି ତିନୋଟି ରାଶି ମାନଙ୍କୁ ଅଠର ସେପ୍ଟେମ୍ବର ଦିନ ବିଶେଷ ରୂପରେ ଧ୍ୟାନ ଦେବାର ଅଛି ଅଠର ସେପ୍ଟେମ୍ବର ଦିନ ସେମାନଙ୍କୁ ବିଶେଷ ରୂପରେ ସାବଧାନତା ଅବଲମ୍ବନ କରିବାର ଅଛି ତ ଏହି ଅଠର ସେପ୍ଟେମ୍ବର ଦିନ ଏହି ତିନି ଜଣ ରାଶିର ବ୍ୟକ୍ତିବିଶେଷ ମାନେ କୌଣସି ବି ବଡ ଡିସିସନ ନିଅନ୍ତୁ ନାହିଁ କିଛି ବି ଏପରି ଭୁଲ କରନ୍ତୁ ନାହିଁ ଯାହା ପାଇଁ ଆପଣଙ୍କୁ ଭବିଷ୍ୟତରେ ପସ୍ତାଇବାକୁ ପଡିପାରେ ତ ବନ୍ଧୁମାନେ ଆସନ୍ତୁ ଜାଣିନେବା ସେହି ତିନୋଟି ରାଶି କେଉଁ ରାଶି ଗୁଡିକ ଅଟନ୍ତି ତ ପ୍ରଥମ ରାଶିଟି ହେଉଛି କର୍କଟ କର୍କଟ ରାଶିର ରାଶି ସ୍ବାମୀ ହେଉଛନ୍ତି ଚନ୍ଦ୍ରମା ତ କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ଜୀବନରେ ଏହି ସମୟରେ ଆର୍ଥିକ ସଙ୍କଟ ଆସିପାରେ ଆପଣ ଯଦି ନିଜ ଚାକିରୀ କ୍ଷେତ୍ରରେ ପ୍ରମୋସନ୍ ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ସେହି ଚାକିରୀକୁ ଛାଡ଼ି ଅନ୍ୟ ଗୋଟିଏ ଚାକିରୀ କରିବା ପାଇଁ ଚାହୁଁଛନ୍ତି ତ ଏହି ସମୟରେ ସେଥିପାଇଁ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ କିମ୍ବା ସେଥିପାଇଁ ଆପଣ କୌଣସି ବି ଚେଷ୍ଟା କରନ୍ତୁ ନାହିଁ ଆପଣ ଯେଉଁ ଚାକିରିରେ ଅଛନ୍ତି ଯେଉଁ ପଦବୀରେ ଅଛନ୍ତି ଆପଣ ବର୍ତ୍ତମାନ ସ୍ଥିତିରେ ସେହି ଚାକିରୀରେ ଏବଂ ସେହି ପଦବୀରେ ରହିବା ପାଇଁ ଚେଷ୍ଟା କରନ୍ତୁ ଅକ୍ଟୋବର ମାସରେ ଯେତେବେଳେ ସୂର୍ଯ୍ୟପରାଗ ହେବ ସେ ପର୍ଯ୍ୟନ୍ତ ଆପଣଙ୍କୁ ଅଛି ସେ ପର୍ଯ୍ୟନ୍ତ ଆପଣଙ୍କୁ ନିଜ ଭିତରେ ଧୈର୍ଯ୍ୟ ରଖିବାର ଅଛି ନିଜର ରାଗ ନିଜର କ୍ରୋଧକୁ ନିୟନ୍ତ୍ରଣରେ ରଖିବାର ଅଛି ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ନିଜକୁ ବାଲାନ୍ସ କରିବାର ଅଛି ଏହା ବ୍ୟତୀତ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଅକ୍ଟୋବର ମାସ ପର୍ଯ୍ୟନ୍ତ କାହାଠାରୁ ଭୁଲରେ ବି ଋଣ କରଜ ଆଣନ୍ତୁ ନାହିଁ କିମ୍ବା କାହାକୁ ଋଣ କରଜ ଦିଅନ୍ତୁ ନାହିଁ ନଚେତ୍ ଆପଣଙ୍କୁ ଭବିଷ୍ୟତରେ ଏଥିପାଇଁ ପସ୍ତାଇବାକୁ ପଡ଼ିପାରେ ଆପଣ ଯେଉଁ ଜାଗାରେ ଚାକିରି କରୁଛନ୍ତି କାର୍ଯ୍ୟରତ ଅଛନ୍ତି ସେଠାରେ ଆପଣ ସହକର୍ମୀଙ୍କ ସହିତ ଏବଂ ନିଜର ଜୀବନ ସାଥୀଙ୍କ ସହିତ ଆପଣ ଅଯଥା ଯୁକ୍ତିତର୍କ ଏବଂ ବାଦ ବିବାଦଠାରୁ ଦୂରେଇ ରୁହନ୍ତୁ ସେମାନଙ୍କ ସହିତ ସମ୍ପର୍କ ଭଲ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ ଦ୍ୱିତୀୟ ରାଶିଟି ହେଉଛି ମକର ରାଶି ତ ଏହି ଚନ୍ଦ୍ରଗ୍ରହଣ ଠାରୁ ଅକ୍ଟୋବର ମାସରେ ଥିବା ସୂର୍ଯ୍ୟପରାଗ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାର ଅଛି ଏହି ସମୟରେ ଆପଣଙ୍କର କ୍ୟାରିୟରରେ ଆପଣ କିଛି ଡାଉନ୍ ଦେଖିପାରନ୍ତି ଆପଣଙ୍କ କ୍ୟାରିୟରକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି ତ ଏହି ଚନ୍ଦ୍ରଗ୍ରହଣ ପରଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆପଣ କ୍ୟାରିୟରକୁ ନେଇକି କୌଣସି ବି ବଡ଼ ଡିସିସନ୍ ନିଅନ୍ତୁ ନାହିଁ ଏବଂ କ୍ୟାରିଅର ସହ ସମ୍ବନ୍ଧିତ ଆପଣ ଯେକୌଣସି ବି କାର୍ଯ୍ୟ କରୁଛନ୍ତି କାର୍ଯ୍ୟ କରିବା ପୂର୍ବରୁ ଆପଣ ନିଜର ଜନ୍ମକୁଣ୍ଡଳୀ କୌଣସି ଭଲ ପଣ୍ଡିତଙ୍କୁ ଦେଖାଇ ନିଅନ୍ତୁ ନିଜର ପିତାମାତା ଗୁରୁଜନଙ୍କ ଠାରୁ ପରାମର୍ଶ ନେଇକି ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ বিদ্যার্থী মানে এই সময় নিজের শিক্ষা প্রত্যেক বিশেষ রূপে ধ্যান দি অন্যমনস্ক হু না এই সময় যদি আপনার কোণী একজাম অ দিয়ে আপনার পাঠ পড় এবং একজাম মন দেওয়া চেষ্টা করত কারণ এই সময় আপনার পাঠ পড় মন নিপারে আপনার এই সময় অধিক অন্যমনস্ক হয়ে পেই সময় আপনার নিজক নিণে রাখতু এবং পাঠ পড় অধিক মনোনিবেশ করব চেষ্টা ତୃତୀୟ ରାଶିଟି ହେଉଛି ମୀନ ରାଶି ଏହି ଚନ୍ଦ୍ର ଗ୍ରହଣ ପରଠାରୁ ଆପଣଙ୍କୁ ନିଜର ସ୍ଵାସ୍ଥ୍ୟ ପ୍ରତି ବିଶେଷ ରୂପରେ ଧ୍ୟାନ ଦେବାର ଅଛି ତ ବିଶେଷ କରି ହୃଦୟ ସମ୍ବନ୍ଧିତ ରୋଗ ଆପଣଙ୍କର ଦେଖା ଦେଇପାରେ ଏବଂ ପୂର୍ବରୁ ଯଦି ଆପଣଙ୍କର ହୃଦୟ ସମ୍ବନ୍ଧିତ ରୋଗ ରହିଛି ତ ସେଥିରେ ମଧ୍ୟ ଆପଣଙ୍କୁ ସମସ୍ୟା ଆସିପାରେ ସେଥିପାଇଁ ଏହି ସମୟ ମଧ୍ୟରେ ଆପଣ ଥଣ୍ଡା ବସ୍ତୁ ସେବନ କରନ୍ତୁ ନାହିଁ ଥଣ୍ଡା ଜିନିଷ ଖାଆନ୍ତୁ ନାହିଁ ଏହି ସମୟରେ ଆପଣଙ୍କର ଆହାର ବ୍ୟବହାର ଏବଂ ବିଚାରକୁ ଆପଣ ନିୟନ୍ତ୍ରଣରେ ରକ୍ଷା କରନ୍ତୁ ପବିତ୍ରତା ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ ତ ବିଶେଷ କରି ଏହି ସମୟରେ ଆପଣ ଆମିଷ ଭକ୍ଷଣ ଠାରୁ ଦୂରେଇ ରୁହନ୍ତୁ ଏବଂ କୌଣସି ବି ଅନୈତିକ ଖାଦ୍ୟ ଆପଣ ଖାଆନ୍ତୁ ନାହିଁ ଯାହାକି ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇବ ତେବେ ବାରଟି ରାଶି ମାନଙ୍କ ମଧ୍ୟରୁ ଏହି ତିନୋଟି ରାଶିଙ୍କ ଉପରେ ଚନ୍ଦ୍ର ଗ୍ରହଣର ଖରାପ ପ୍ରଭାବ ପଡ଼ିବ ଏହି ତିନୋଟି ରାଶି ବ୍ୟତୀତ ଅନ୍ୟ ଯେଉଁ ନଅଟି ରାଶି ରହିଲେ ସେମାନଙ୍କ ଉପରେ ମଧ୍ୟ ଚନ୍ଦ୍ରଗ୍ରହଣର ବିଶେଷ ପ୍ରଭାବ ପଡ଼ିବ ତେବେ ଆପଣଙ୍କ ନିଜସ୍ୱ ଜନ୍ମକୁଣ୍ଡଳୀରେ ଚନ୍ଦ୍ରମା କେଉଁ ସ୍ଥିତିରେ ଅଛନ୍ତି ଉଚ୍ଚ ସ୍ଥିତିରେ ନିଚ ସ୍ଥିତିରେ କିମ୍ବା ଆପଣଙ୍କର କୁଣ୍ଡଳୀରେ ଚନ୍ଦ୍ରମାଙ୍କର ଦଶା ଅନ୍ତର୍ଦଶା ଚାଲିଛି ସେହି ଅନୁସାରେ ଆପଣଙ୍କୁ ଏହାର ଶୁଭ ଫଳ କିମ୍ବା ଅଶୁଭ ଫଳର ପ୍ରାପ୍ତି ହେବ